କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ବାଜପୁରା ପଞ୍ଚାୟତର ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏକ ଇନୋଭେଟିଭ ଆଇଡିଆକୁ ନେଇକରି ମାନ୍ୟବର ମନ୍ତ୍ରୀ ମହୋଦୟ କାର୍ଯ୍ୟ କରି ଆସିଛନ୍ତି ଏବଂ ତାହା ସମଗ୍ର ରାଜ୍ୟରେ କାର୍ଯ୍ୟକାରୀ ହେଇଛି। ଯାହା ମାହାଙ୍ଗାରେ ପ୍ରଥମେ କରାଯାଏ ତାହା ସମଗ୍ର ରାଜ୍ୟରେ କାର୍ଯ୍ୟକାରୀ କରାଯାଏ। ଯେତେ କଥା ଆମେ କରିଛୁ ବାଜପୁରା ପଞ୍ଚାୟତରେ, ସବୁଠୁ ଅଧିକ ଆତ୍ମସନ୍ତୋଷ ଦେଇଛି ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟର ଏ ଘରକୁ ତିଆରି କରିକି, କାରଣ ଏ ଘର ପିଲାମାନଙ୍କୁ ସୁବିଧା ସୁଯୋଗ ଦେଇଛି ପାଠ ପଢିବା ପାଇଁ, ନିଜେ ନିଜକୁ ତିଆରି କରିବା ପାଇଁ। ମୁଖ୍ୟ ଅତିଥି ଭାବେ ଆଇନ ମନ୍ତ୍ରୀ ପ୍ରତାପ ଜେନା ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷକ ଚକ୍ରଧର ବେହେରାଙ୍କ ପୌରହିତ୍ୟରେ ମୁଖ୍ୟ ବକ୍ତା ଭାବେ କଟକ ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ବେହେରା, ସମ୍ମାନିତ ଅତିଥି ଭାବେ ବ୍ଲକ ଚେୟାରମ୍ୟାନ ଶରତ ନାୟକ, ସମାଜସେବୀ ପ୍ରଶାନ୍ତ ରାଉତ, ବିଶେଶ୍ୱର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇ ବିଦ୍ୟାଳୟ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କି ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ, ଗୋଟେ ପ୍ରେରଣା ସୃଷ୍ଟି କରିବା ଦରକାର କି ସେମାନେ ପାଠ ପଢ଼ିବାରେ ଧ୍ୟାନ ଦେବା ଦରକାର, ଏବଂ ତା ସହିତ ବି ପିଲାମାନଙ୍କୁ ସବୁ ଦୃଷ୍ଟିକୋଣରୁ ଗଢ଼ି ତୋଳିବା ପାଇଁ ଉଦ୍ୟମ କରାଯିବା ଉଚିତ। ତାଙ୍କର ଚାଲି ଚଳନ, ବ୍ୟବହାର, ଆଚାର, ଖେଳ କୁଦ, କରିକୁଲାର ଆକ୍ଟିଭିଟିଜ୍, ବିଭିନ୍ନ ପେଣ୍ଟିଂ, ଡ୍ୟାନ୍ସ, ମ୍ୟୁଜିକ୍, ସବୁ ଦୃଷ୍ଟିରୁ ଆମ ପିଲାମାନେ ସବୁଠୁ ଆଗରେ ରହିବା ଉଚିତ। ସେ ଦୃଷ୍ଟିରୁ ଆମେ ଗୋଟେ ସ୍କୁଲ ସ୍ପୋର୍ଟସ୍ ପ୍ରୋଗ୍ରାମ ମଧ୍ୟ ବ୍ଲକ ସ୍ତରରେ ଆରମ୍ଭ କରିଛୁ। କଟକରୁ ଅଖିଳେଶ ମହାନ୍ତିଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।